ସ୍ୱହସ୍ତରେ ଦାନ ତ ସେଇଟା। ହଁ ନା ହଁ ହଁ ଯେ ଯାହା ଦଉଛି ଖୁସି ଠିକ ଅଛି ନା ନା ସିଏ କହି ନାହିଁ ଫଟୋ ଉଠେଇତେ ଲୋକ ଜାଣିବ କେବେ ଦେଇଛନ୍ତି ତାକୁ ବି ଦେଖାଇ ଏଠି ଯା ତାକୁ ଦେନି ମୋର ନିଅ ହେଲା ମୋର ନେଇ ବୁଝିପାରିଲ ମୋର ସାମ୍ନା ପକାଉ ବକ୍ସ ଭାଇ ଖାଇଦେବୁ ତେନେ ମୋର ଉପରବାଲା ଦେଖ କିଏ ଉପରବାଲା ଦେଖ ନା ନା ଏ ସବୁ ପଇସା ଖାଇ ହେବନି ଦୁଇ ପଦ କହ ମାছ ତରକାରୀ କହ କେତେ ଟଙ୍କା କଲ କୋଟି କୋଟି 10 ଲକ୍ଷ